ସାଙ୍ଗ ମାନେ ଆଜି ମୁଁ ଏଇଟା ଗୋଟେ ବଡ଼ ଅଡ଼ୁଆ ଟାଇମ୍ରେ ଭିଡ଼ିଓଟେ ବନଉଛେ। ଏବେ ରାତିର 10:30 ହେଲାନ ଆର୍ ଆପଣମାନେ ଦେଖିପାରୁଛନ୍ ପୁରା ଅନ୍ଧାର, ଲୋକ ବାଗ ଗୁଠେ ନାଇଁ, ଦୁଇ ଚାରିଟା ରୋଡ଼ରେ ଆନା ଜାନା କରୁଛନ୍ ଆର୍ ଦେଖୁଛନ୍। ମୁଇଁ ଖାଲି ଜଷ୍ଟ ଗଞ୍ଜିରେ ପିନ୍ଧେ ଆର୍ ସ୍ୱେଟର ଫ୍ୱେଟର କିଛି ପିନ୍ଧି ନାହିଁ, ବହୁତ ଥଣ୍ଡା ଜବର ଲାଗୁଛେ। କାଣା ଏମିତି ଅସୁବିଧା ହେଲା ଯେ ଆଜି ମୁଇଁ ଇଟା ରାତିର 10:30 ଭିଡ଼ିଓ ବନଉଛେ। ସାଙ୍ଗମାନେ ବଡ଼ ଦୁଃଖର କଥା ହେ, କେନ୍ତା କାଣା କହିମି, ଲାଇଭ ଷ୍ଟ୍ରିମିଂ କର୍ମି ବୋଲି ଭାବିଥିଲି, ଲେକିନ୍ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ କରି ହେଟା କର୍ବାକେ ଚେଷ୍ଟା କଲି ଯେ ସେଟା 24 ଘଣ୍ଟା ପରେ ମୋର ଫାର୍ଷ୍ଟ ଲାଇଭ ଷ୍ଟ୍ରିମିଂଟା ହେଇପାର୍ବା ବୋଲି ଅପସନ୍ ଦେଖାଲା। ତ ହେଥିଲାଗି ବୋଲି ଇଟା ଗୋଟେ କାଁ ବୋଲ୍ସି ଯେ ଭିଡ଼ିଓଟେ ବନଉଛେ। ଗୋଟେ ଏନ୍ତା ଅସୁବିଧା ପଡ଼ଲା, କାଣା କହିମି, ଆଜି ମୋତେ ଥାନାକେ ଆସ୍ବାକେ ପଡ଼ଲା। ମୋତେ ଥାନାକେ କାହିଁକି ଲାଗି ହେଇଥିବ ଆପଣମାନେ ଟିକେ ଚିନ୍ତା କର। ସାଙ୍ଗମାନେ ଆମେ 4 ଭାଇ 2 ବହେନ ଆଉ ବର୍ତ୍ତମାନ ଏଛି ମୁଇଁ ଘରର ବଡ଼ ପୁଅ ଅଛେ, ଲେକିନ୍ ମୋର୍ ନୁ ବି ଆର୍ ଗୋଟେ ଥିଲେ ବଡ଼ ଭାଇ, ସେମାନେ ଏଛି ନାଇଁ ନରା ହେଇଗଲେ। ସେମାନେ ଏତ୍କି ନାଶା କରୁଥିଲେ, ଏତ୍କିରି ନାଶା କରୁଥିଲେ ମତଲବ ମୁସ୍କିଲ୍ ଦିନ ରାତି ସବୁବେଳେ ନିଶା କରୁଥିଲେ, ସବୁବେଳେ ଖାନା ପିନା ଶୋଇବାର ଉଠବାର କିଛି ଠିକ୍ ନାହିଁ, ସବୁବେଳେ ନାଶା। ଆଉ ଜାଣା କହିଲେ ବୁଝାଲେ ବି ଘରର ବଡ଼ ପୁଅ ହିସାବରେ ସେମାନଙ୍କୁ ଯେତେ ବୁଝାଲେ ବି ସେମାନେ ବୁଝିଲେ ନାହିଁ, ତାଙ୍କର ମନମାନି ହିସାବରେ ସେମାନେ ଚଲିଲେ, ସବୁବେଳେ ପିଆ ଖିଆ ନିଶା, କାମ ଧାମ କିଛି ନାହିଁ। ଘରର ବଡ଼ ପୁଅ ଘର ଜିମ୍ମେଦାରୀ ବୁଝିବାର କଥା, ଲେକିନ୍ ନାହିଁ ପୁରା ହେନ୍ତା ଗଲତ କାମ ମାନେ ସବୁ କରି ବସିଲେ, ସବୁବେଳେ ନଶା, ଯେତେ ବୁଝାଲେ ବି ବୁଝନ୍ ନାହିଁ, ଯାହିଁ ତାହିଁ ବୁଲନ୍, ଡେ ଟାଇମ୍ରେ ଘରକେ ଆସନ୍। ତ ସେମାନେ ଏମିତି ତାଙ୍କର ଦିନ କାଟି ବସିଲେ। ଆଉ ଏନ୍ତା ଖରା ଦିନ ଥିଲା, ଗଲା ବର୍ଷ ଖରା ମାସେ ମେ ମାସ ଥିଲା ଏଇଟା, ଆଉ ତାଙ୍କର ବ୍ଲଡ଼ ପ୍ରେସର ଅଚାନକ ଏତିକି ହାଇ ହେଇଗଲା, ପୁରା ନିଶାରେ ଥିଲେ ଆଉ ପଡ଼ିଗଲେ ବେଲେ ବ୍ରେନ୍ ହେମରେଜ ତାଙ୍କର ହେଇଗଲା, କି ମାନେ ମୁଡ଼ ବୁଲାଲା ଆଉ ପଡ଼ିଗଲେ, ବ୍ରେନ୍ ହେମରେଜ ହେଇକିରି ମୁଡ଼ ବୁଲାଲା ଆଉ ପଡ଼ିଗଲେ। ଆଉ ଖବର ପାଇଲୁ, ଆମେ ଗଲୁ ତାହାକୁ ଆଣି ମେଡ଼ିକାଲକେ ନେଲୁ, ଡକ୍ଟର ମାନେ ସବୁକିଛି ଚେକଅପ୍ କରି ଦେଖିଲେ ଆର୍ ବତାଲେ ଯେ ବ୍ରେନ୍ଟା ହେମରେଜ ହେଇଛେ, ଆଉ ବଞ୍ଚବାଟା ବହୁତ ଆଶା କମ୍ ହେ, 10% ବଞ୍ଚବାଟା ଚାନ୍ସ ଅଛେ। ଆଉ ପଇସା ପତ୍ର ଖର୍ଚ୍ଚା କରିପାର୍ବ ବଡ଼ ମେଡ଼ିକାଲ ଯଦି ନେଇପାର୍ବ ବେଲେ ଦେଖ, ଲେକିନ୍ ଆମେ ତ ମାନେ ହେତ୍କିରି ପଇସାବାଲା ନୁହେଁ ସେ ଯେ ବଡ଼ ମେଡ଼ିକାଲକେ ନେଇପାର୍ମୁ ଆଉ ହେତ୍କି ଟଙ୍କା ଖର୍ଚ୍ଚା କରିପାର୍ମୁ। ତ ବଡ଼ା ମୁସ୍କିଲରେ ସେମାନେ 8 ଦିନ ତକ ରହିଲେ, ଭଲସେ ଖାଇବି ନାହିଁ, ଭଲସେ ଶୁଇ ବି ନାହିଁ, ସବୁବେଳେ ଛଟପଟ ଛଟପଟ ହେମା ହେମା ହେଉଥିଲେ। ଆଉ ଲାଷ୍ଟରେ ଏମିତି ମୋର ବଡ଼ ଭାଇ ଉପରକେ ଚାଲି ବୋଲେ ବିହା ବି ନାହିଁ ହେଇଥିଲେ, ତାଙ୍କର ବିହା ହେବାର ଥିଲା, ଆଉ ଯେନ୍ ଟୁକେଲ ସାଙ୍ଗେ ବିହା ହେଇଥିଲା ସେ ଟୁକେଲଟା ମାସେ ଥାଏ ଆର୍ ଦୁସରା ଲୋକର ସାଙ୍ଗେ ଉଦ୍ରିଆ ବୋଲି ଗଲା। ତ ଏନ୍ତା ଘଟଣା ହେ, ତାରପରେ ମୁଇଁ ଅଛେ ଏଛିନ୍, ବର୍ତ୍ତମାନ ତ ମୁଇଁ ଅଛେ ବଡ଼, ଆର୍ ମୋର ତଲେ ଆର୍ ଗୋଟେ ଭାଇଟି ଅଛେ, ଆଉ ତାର୍ ତଲେ ଆର୍ ଗୋଟେ ଭାଇଟି ଅଛେ, ସେ ଭାଇ ବି ହେନ୍ତା ଭୁଲ କାମ ମାନେ କରୁଛେ, ପୁରା ପିଆ ଖିଆ କରୁଛେ, ମା ବୁଆକେ ଚିହ୍ନବାର ନାହିଁ, ଦଦା ଭାଇକେ ଚିହ୍ନବାର ନାହିଁ, ଘରେ କିଏ ଛୋଟ ଅଛନ୍ ବଡ଼ ଅଛନ୍ କିଛି ଚିହ୍ନବାର ନାହିଁ, କାମ ଧାମ କରୁଛେ ଠିକ୍ କରୁଛେ, ଲେକିନ୍ ତାର୍ ନିଶା କରବାଟା ବହୁତ ଖରାପ ଆଦତ ହେ। ଆଉ ତାର୍ ଲାଗି ବୋଲି ମୁଇଁ ଆଜି ଇଟା ଥାନାକେ ଆଇଛେ, ଆପଣମାନେ ଦେଖିପାରୁଛନ୍ ମୋର ବ୍ୟାକ୍ ସାଇଡ଼୍ରେ ଥାନା ଅଛେ, ଆଉ ମୁଇଁ ଇଟା ଥାନାକେ ଆଇଛେ, ଆପଣମାନେ ଦେଖିପାରୁଛନ୍। ଆଉ କାଣା କହିମି, ସେ ମୋର ଭାଇ ଫୁଲିଂ ସାରିଥିଲା ଆର୍ ଗୋଟେ ବାଇକ୍ବାଲାକେ ମାରିଦେଇଛେ, ତାର ବାଇକ୍ ନେ ସ୍କୁଟି,
स्कूटी वाला के फेल दीचे, तार स्कूटी भी बहुत नुकसान हो तार मुड़े भी टिके बाजीचे, आ मोर भाईर मुड़े भी टिके बाजीचे, मलम पट्टी तो हैला आर किसी इटा आमको पोसे रखले थाना रे काना काना लेखापड़ा है काना काना उस रसीद फसीद इटा कटा हैला आर इटा एचिन छाड़ीछन हमको मोर भाई के मोर मन मोर सान भाई देख गलान इटा मुई अच्छे एचिन नुहे बाहर घर के घर के जिमी का करमी ताके रागमी कि पिटमी कि बुझामी काना करमी मोर आर किसी ज्ञान बुद्धि आर बुझवार नहीं मत तो बहुत खराब लगुच मैंने गोटे छोट छुआ है बुझाव ताके लेकिन हे तो छोट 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 छुआ नुहे कि गुरस पिया नुहे जे ताकि आम डरे चमके बुझाम कि बाबू इटा गलत है कि इटा ठीक नुहे कि काण जेनटा भी लेकिन हे तो बड़ पिलाए जुआन हलान सब बुद्धि तारने अच्छे काम धाम करूचे हैं फिर भी एंता भूल काम मान से जिते बुझाली भी बुझार नहीं तो मोर दादा मोर भाई जे भी वीडियो के देखुच प्लीज आपन मानक मुझे अनुरोध करूचे आर एंता गलत काम माने नहीं करो तुम्हें मैंने जेनता मोर भाई मैंने छिन गलत काम मन कर अबुझा हो कष्टा पाऊ कि आम पाऊ आमर परिवार पाऊन आमर माँ बुआ मैंने पाऊन समस्ते आम पाऊ से मैंने काण जानवे पी नौच निशा सुरे काण कहमी कह तो एंता असुविधा है भाई प्लीज कि निशा जिनिस के पूरा पूरी अवॉइड कर पूरा इरा पूरा बहुत खराब जिनिस है काण कहमी मोर पूरा मूड खराब आज आज फर्स्ट टाइम थाना के इरा आई है तो कहमी मोर असुविधा जेनटा लगी कहले नहीं सुरे देख मई छुआ के समस्त के इरा जोर जोर समस्त को जोर लगी काम इटा दुई अढ़ाई मास बाद मुझे लगीचे आर इटा मोर अंटार छीक टाणी दीजे जे मुई मैंने ओजन काम भी कर नहीं पार्बार दुई दिन छुट्टी रहीगली इे घरे मई छुआ भी देह ठीक नहीं आर हाथ पैसा पतर भी नहीं इे मोर सान भाई एंता कांड आज सुनिकी पूरा केन्ता है मोर माँ तो जहाँ गुलगुला जे नहीं कह माँ बुआर बहुत बहुत हैरान आज बहुत बहुत कान कहमी तो सांग मैंने इटा नाम कहमी मोर दादा भाई बापा मैंने जे भी मोर वीडियो के देखुच प्लीज इंता जिनिस मैंने नाई कर इंता भूल जिनिस नाई कर इ निशा जिनिसटा बहुत खराब है इंता हेले मैंने इ लोकर से किसी हेले घर लोक बेसी हैरान हो तो से जिनिसटा नहीं करो मोर तो गुटे भाई बड़ भाई थिला जेंटा बिहार नहीं थिला ऊपर के पुली गला आर ई सान भाई भी सब बेले एंता माने करू छे कहमी तो हौ सांग मैंने का कहमी आज री वीडियो रे मुई आपण मानको इटा नै कहबा के मुई चाहूतिली सो आपण माने टिके निजर ध्यान देवे आर निजर घर द्वार माँ बुआ भी टिके ध्यान देवे ना को चिंता करबो आउ भलसे रहबो हौ तो सांग मैंने भेटघाट में आर गुटे।